ଆରେ ଖୁସି, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ମନ୍ଦିର ଯିବୁନି କି? ମନ୍ଦିର କାହିଁକି? ଆଜି କଣ କି? ଆରେ, ଆଜି ପରା ଶ୍ରାବଣ ମାସ ସୋମବାର। ଆଜି ଭଳି ଦିନରେ ବାବାଙ୍କୁ ଯାହା ମାଗିବୁ, ତୋର ମନସ୍କାମନା ପୂରଣ ହବ। ତୁ ତ ଜାଣିଛୁ, ମୋ ଝିଅର ଆକ୍ସିଡେଣ୍ଟ ହେଇଛି, ତାର ଆଜି ଅପରେସନ ହବ। ଏବେ ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଆରେ, ଏଇଟା ହଉଛି ପୁଣ୍ୟର ମାସ, ଶ୍ରାବଣ ମାସ। ଆଜି ପୁଣି ଶ୍ରାବଣ ମାସ ସୋମବାର। ଆଜି ବାରରେ ପ୍ରଭୁଙ୍କୁ ତୁ ଯାହା ମନସ୍କାମନା କରିବୁ, ପ୍ରଭୁ ତୋର ମନସ୍କାମନା ନିଶ୍ଚୟ ପୂରଣ କରିବେ। ହେଲେ ମୋ ପାଖରେ ତ ଫଳ ରାଗ କିଛି ନାହିଁ। ମୁଁ କଣ ନେଇ ବାବାଙ୍କ ପାଖକୁ ଯିବି? ଆରେ, ଏଇ ଫଳ ରାଗରେ ବାବା ସନ୍ତୁଷ୍ଟ ହୁଅନ୍ତିନି। ସେ କେବଳ କ୍ଷୀର ଆଉ ବେଲପତ୍ରରେ ହିଁ ସନ୍ତୁଷ୍ଟ ହୁଅନ୍ତି। ଘରେ ତ କ୍ଷୀର ଥିବ ନା? ତୁ ସେଇ କ୍ଷୀର ହିଁ ନେଇକି ଯା, ଦେଖିବୁ ବାବା ତ ମନସ୍କାମନା ନିଶ୍ଚୟ ପୂରଣ କରିବେ। ଆରେ, ଏତେ ଧୀରେ ଧୀରେ କଣ ଆସୁଛୁ? ମନ୍ଦିର ସେପଟେ ଭିଡ ହେଇଯିବ, ଜଲ୍ଦି ଆ। ହଁ, ଆସୁଛି ଆସୁଛି। ମା, ମା, ମତେ କିଛି ଖାଇବାକୁ ଦିଅ ମା। 2 ଦିନ ହବ କିଛି ଖାଇନି। ହେଲେ ମୋ ପାଖରେ କିଛି ଖାଇବା ନାହିଁ। ମତେ ସେ କ୍ଷୀର ତକ ସବୁ ଦେଇଦିଅ ମା। ଆଜି ଭଳି ଦିନରେ ବାବାଙ୍କ ପାଖରେ ଯେ କ୍ଷୀର ଅର୍ପଣ କରେ, ବାବା ତାର ସବୁ ମନସ୍କାମନା ପୂରଣ କରନ୍ତି। ଏଇ ନିଅନ୍ତୁ ବାବା। ଡକ୍ଟରଙ୍କ ଫୋନ। ଆଜ୍ଞା ଡକ୍ଟର। ହେଲୋ ମ୍ୟାଡାମ, ଅପରେସନ ସକ୍ସେସଫୁଲ ହେଇଛି। ଏବେ ଆପଣଙ୍କ ଝିଅ ସମ୍ପୂର୍ଣ୍ଣ ସୁସ୍ଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଯାଇକି ପହଞ୍ଚୁଛି। ଆରେ, ଏ ବାବା ଜଣ କୁଆଡେ ଗଲେ? ସେ ତ ଏଇଠି ଥିଲେ। ଆପଣ ସ୍ୱୟଂ ଆସିଥିଲେ ପ୍ରଭୁ ମତେ ସାହାଯ୍ୟ କରିବା ପାଇଁ। ହେଲେ ମୁଁ ହତଭାଗିନୀ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ।